ଆରେ ଭାଇ ଏଠି କଣ ହଉଛି? ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମିନି ବ୍ଲଗର 90 ଡେଜର ଚ୍ୟାଲେଞ୍ଜର ଆଜି ହେଉଛି ଡେ 23। ଭାଇ ଆପଣମାନଙ୍କୁ ଲାଗୁଛି ଏ ଫୁଟପାଥ ଗୋଟେ ସାଧାରଣ ଖାଇବା ଷ୍ଟଲ୍? ଏହି ଫୁଟପାଥ ଷ୍ଟଲର ଖାଇବାର ସ୍ୱାଦ ଲୋକମାନଙ୍କୁ ଫେରିଆସିବାକୁ ବାଧ୍ୟ କରୁ। ତ ଏଠି ଫଟାଫଟ 2 କିଲୋ ଚାଉମିନକୁ ମୁଁ ବଏଲ୍ କରି ରଖିଦେଇଛି। ତାପରେ ଅଳ୍ପ କିଛି ଭେଜିଟେବୁଲକୁ କଟିଂ କରି ରଖାଯାଇଛି ଏଠି ଚାଉମିନ ପାଇଁ କେବଳ। ତ ଆଜି ଥିଲା ଦୀପାବଳି ଲାଗି ମୁଁ ଏଠି କାଉଣ୍ଟର ସେଟଅପ୍ ସବୁ ରେଡ଼ି ଅଛି। କାଉଣ୍ଟର ଆଗରେ ଗୋଟେ ଦୀପ ଲଗାଇ ଦେଇଛି। ଏଠି 5 ପିନ୍ ଆଉ ସ୍ଲାଇଜର ବି ରେଡ଼ି ଅଛି। ଦୀପାବଳି ଭଳି ଆଜି ଖୁସିର ଦିନରେ ବି ଆମ ଦୋକାନ ଖୋଲା ଅଛି। କ'ଣ କରିବା? ଏଇ ବାଣକୁ ଦେଖିଲେ ଗାଁ କଥା ବହୁତ ମନେ ପଡ଼ୁଛି। ଗାଁରେ ପିଲାମାନେ କେତେ ମଜାମସ୍ତି କରୁଥିବେ। ଗାଁରେ ଆଜି ଘରମାନଙ୍କରେ କେତେ ପ୍ରକାର ପିଠା ହେଇଥିବ ଆଜି। ବହୁତ ମିସ୍ କରୁଛି ମୁଁ ଆଜି। ତ ମୁଁ ଏଠି ବର୍ତ୍ତମାନ କାଉଣ୍ଟରରେ ବସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଗୋଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।